आसुन आम पापर प्रायश्चित करवा कहा पाखे आम छुआ पाखरे शुणी पहरा छुआ भी कथा बुझी पारे आस वर्षा आम परस्पर कान धरा धरी उठ बसई पापर आम प्रायश्चित करवा अरे आसुन आस तमें मो कान धर आउ तुम कान धरुची आस कौन गुटे खाइबा को दे नानी कइलो चाकरानी को मु खाइबा को देबी दे भाईजान घरे चाकर अछि तको खाइबा आनी के दबो ठीक है सुन तू कने कहिबो चाकर आम घरे चाकर अछि एका तो काई तो मागुरु जानी अबे हरामी से चाकर दा और कइलु है ओ यार बेटी तू तो बाहर न शहर अछि बुझलो एका चाकर न देखलुई तुमने के क्लास करी बैठा तेरा दिमाग को भाई अपन को बापा और भोणी एमती सब कोन कहि गेले मते किछ बुझी पाइली नै अरे नहीं अरे तमरे किसी बुझबा दरकार नहीं तमरे भी गुटे दिन से दरकार सेटा होछि खाद्य तमे एठी बस मु तम पे खाद्य पठेई दो छी हां बस एठी बस हां एठी बस खाइबानी पूर्व जो झीटा चलीगला से तुम बेबी जाओ एते सहज मु तुमको पाई बोली के कल्पना भी करी नथिले तुमको ये छोटा मो स्वामी कर तमने छोटा बोल हो तमे मो स्वामी नुह तमे जने छद्मवेशी ओ वर्षा ए वर्षा आज तुमको पचारुची कहे से छलना कर मो नारी तो हरण कल मो पिलाटी को धर्मर काठ गले ठिया करदेल कौन हम मो पिलार परिचय से हिंदू ना मुसलमान कहीं जानी सुनी मो सहित एमती कल विश्वास कर माने से तुमको मातृत्व दवाई जाई जाइए आम घर बोझा पाऊा से अष्टधातु जगन्नाथ मूर्ति की चोरी कर आने कहीं शशुर स्त्री गोटे इच्छा आम घर से जगन्नाथ मूर्ति आई नदेले से परिवार को ध्वंस करदे तुम्हें वर्षा
ସତ କହୁଛୁ ଆରେ ଏମାନେ ମଣିଷ ନୁହନ୍ତି ଗୋଟେ ଗୋଟେ ଭୟଙ୍କର ଡାଇନେସର ଆଉ ଏ ଘରଟା ଘର ନୁହଁ ଗୋଟେ ନର୍କ ପୁରୀ ଯଦି ଭାବୁଛ ଏଟା ନର୍କ ଚାଲି ଯାଉନ କାହିଁକି କୁଆଡ଼େ ଯିବି କୋଉଠିକି ଯିବି ନା ମୁଁ ଆଜି ହିନ୍ଦୁର ନା ମୁଁ ଆଜି ମୁସଲମାନର ପୃଥିବୀ ଆଉ ସ୍ୱର୍ଗ ମଝିରେ ଝୁଲି ରହିଥିବା ଗୋଟେ ଅଧା ସ୍ୱର୍ଗର ତ୍ରିଶଙ୍କ ମୁଁ তুমি এটি কেমিতি আসিল কেবল তম পুଅ ଧରମା ପାଇଁ মহান প্রভু দেখো প্রভু তোমারই করুয়ারু আজি বাপা হেরিছি বাপা এই বর্ষা আমি দেরি করলি মতে মো পুଅକୁ ଦିନ ତାକୁ ଟିକେ ଧରିକି ମୁଁ ଗେଲ କରେ ପୁଅକୁ ଗେଲ କରିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ କୌଣସି ପାପ ନ କରି ମୋ ପୁଅଟା ଆଜି ସନ୍ଧ୍ୟାର ବୁଢ଼ିଆଣୀ ଚାଲରେ ଛନ୍ଦି ନେଇଗଲା କାହିଁକି ଘରକୁ ନାତିଟିଏ ଆସିଲେ ଜେଜେବାପା ଜେଜେମା ଦାଦା ଖୁଡ଼ି ଖୁସିରେ ପାଟି ପଡ଼ନ୍ତି ହେଲେ ମୋ ପୁଅଟା ଯେ ସମସ୍ତଙ୍କ ପାଇଁ ଅଛୁଆ ହେଇଗଲା କାହିଁକି ମାମୁଁ ପାଇଁ ଭଣଜା ଶାଳ ଗ୍ରାମ ଠାକୁର ହେଲେ ମାମୁଁ ଭଣଜାକୁ ଧର୍ମର ଦୋ ଛକରେ ଠିଆ କରିଦେଲା କାହିଁକି ମୁଁ ଜାଣିପାରିନଥିଲି କିଏ କାଚ ଆଉ କିଏ କାଞ୍ଚନ ଏସବୁ ପାଇଁ ଦାୟୀ ମୁଁ ବାମନ ଏହି ଚାନ୍ଦକୁ ହାତ ବଢ଼େଇବା ମୋର ବୋକାମି ଥିଲା ସ୍ୱାମୀ ପୈତତା ବିଧବା ହୋଇ ମାତୃତ୍ୱ ଲାଭ କରିବା ପାଇଁ ନିବେଦନ କରିବା ମୋର ପାପ ଥିଲା ଏସବୁ ପାଇଁ ଦାୟୀ ହେଉଛି ମୁଁ ଯୋଉଥିପାଇଁ ମୋ ଛୁଆଟା ଆଜି ଧର୍ମାନ୍ଧ ତାର ଦୋ ଚକିରେ ଛିଡ଼ା ହେଇଛି ମୋ ଭୁଲ ପାଇଁ ମୋ ଛୁଆଟା ଆଜି ଖାଇବାକୁ ନ ପାଇ ଭାରତର ହେଉଛି ଶୁଣ ଆମେ କରିଥିବା ପାପର ପ୍ରାୟଶ୍ଚିତ କରିବା କାହା ପାଖରେ ଆମ ଛୁଆ ପାଖରେ ଶୁଣିଛି ପହରା ଛୁଆ ବି କଥା ବୁଝିପାରେ ଆସ ବର୍ଷା ଆମେ ପରସ୍ପର କାନ ଧରାଧରି ହେଇ ଉଠ ବସେଇ କରିଥିବା ପାପର ଆମେ ପ୍ରାୟଶ୍ଚିତ କରିବା ଆରେ ଆସୁନ ଆସ ତମେ ମୋ କାନ ଧର ଆଉ ମୁଁ ତମ କାନ ଧରୁଛି ଆସ शांति की तृप्ति की परम आनंद वर्षा तुम मत खुशी कर वर्षा खुशी कर मत तमें मत किसी खुशी दबनी कि खुशी देवी तुमको ମୁଁ ତ ନିଜେ ମୋ ନିଜ ଭିତରେ ନାହିଁ ତୁମକୁ କି ଖୁସି ଦେବି ତମେ କ'ଣ ଜାଣିନ ମୋ ଖୁସିର ଜାହାଜଟା ଧର୍ମାନ୍ଧ ତାର ସମୁଦ୍ରରେ କୁଆଡ଼େ ହଜି ଯାଇଛି ଯେ ତାକୁ ଯେତେ ଖୋଜିଲେ ବି ମୁଁ ଆଉ ପାଉନି ହେଲେ ମୁଁ ତୁମକୁ କଥା ଦେଉଛି ବର୍ଷା କଥା ଦେଉଛି ମୁଁ ତୁମକୁ ଯୋଉଦିନ ମୋ ଖୁସିର ଜାହାଜକୁ ମୁଁ ଖୋଜି ପାଇବି ସେଇଠି ସେ ଜାହାଜ ଭିତରେ ଥିବା ସବୁଯାକ ଖୁସି ହାରି ମୁଁ ତମ ପାଦ ତଳେ ଅଜାଣି ଦେବି শুধু কହୁଛି ବର୍ଷା ସେଇଦିନ ତମ ହାତକୁ ଫେରେଇ ଦେବି ଖୁସିର ସଂଖ୍ୟା ତମ ଗୋଡ଼କୁ ଫେରେଇ ଦେବି ଖୁସିର ମଙ୍ଗଳସୂତ୍ର ତମ ମଥାରେ ପିନ୍ଧେଇ ଦେବି ଖୁସିର ସିନ୍ଦୁର ଏ ବର୍ଷା ତା ପୂର୍ବରୁ ମୋ ପୁଅକୁ ବି ତମେ ନର୍କକୁ ଚାଲିଯାଅ ଶୀଘ୍ର ଚାଲିଯାଅ ଏଠୁ ଶୀଘ୍ର ଯାଅ
ମୋ ସ୍ୱାମୀ ପ୍ରାୟ ନରକାପୁରରେ ରହୁଛନ୍ତି। ମୁଁ ଚାଲିଯିବି କେମିତି? ମୋ ବୋଉ କହୁଥିଲା ବର୍ଷାରୁ ସ୍ୱାମୀ ପାଇଁ ପଛେ ନରକକୁ ଯିବୁ, ହେଲେ ତୋ ସ୍ୱାମୀ ଠାରୁ ତୁ କେବେ ବି ଅଲଗା ହବୁନି। Swami